ରାଜା ପକ୍ଷରୁ ଭିନ୍ନକ୍ଷମଙ୍କ ପାଇଁ ମାଗଣା ଅଟୋ ସେବା। ଓଡ଼ିଶାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଓଡ଼ିଶା ସାମ୍ବାଦିକ ସଂଗଠନ ପକ୍ଷରୁ ଭିନ୍ନକ୍ଷମଙ୍କ ପାଇଁ ମାଗଣା ଅଟୋ ସେବା କାର୍ଯ୍ୟକ୍ରମ କଟକ ନୂଆପଡ଼ା ସ୍ଥିତ ଓଜା କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଚୌଦ୍ୱାର କଟକ ବିଧାୟକ ସୌଭିକ ବିଶ୍ୱାଳ ଯୋଗଦେଇ ଭିନ୍ନକ୍ଷମଙ୍କ ପାଇଁ ମାଗଣା ଅଟୋ ସେବାକୁ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ନେତ୍ରାନନ୍ଦ ଭୋଇ, ସଭାପତି ଓଡ଼ିଶା ଘରୋଇ ହୋମିଓପାଥିକ ଚିକିତ୍ସକ ସଂଘ, ସମ୍ମାନିତ ଅତିଥି ଭାବେ ସୟଦ ଏକ୍ରାମ ହୁସେନ ପ୍ରାକ୍ତନ ଅଧ୍ୟକ୍ଷ ଓଡ଼ିଶା ବୋର୍ଡ ଅଫ୍ ୱାକଫ, ସମ୍ମାନିତ ଅତିଥି ଦୀପାୟନ ପଟ୍ଟନାୟକ ସମ୍ପାଦକ ଉପ୍ଫୁନା, ସମ୍ମାନିତ ଅତିଥି ପ୍ରବୋଦ କୁମାର ବଡ଼ପଣ୍ଡା ବିଶିଷ୍ଟ ସମାଜସେବୀ ତଥା ଓଜାର ସମ୍ପାଦକ ପ୍ରସନ୍ନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶା ସାମ୍ବାଦିକ ସଂଗଠନର ଅନକ କୁମାର ପଣ୍ଡା, ମୁକୁନ୍ଦ କୁମାର ସିହ୍ନା, ରବୀନ୍ଦ୍ର ପାଢ଼ୀ, ଆକାଶ ସ୍ୱାଇଁ, ବିଶ୍ୱଜିତ ଧଳ, ପ୍ରଦୀପ କୁମାର ଘଡ଼େଇ, ପ୍ରକାଶ କୁମାର ବେଉରାଙ୍କ ସମେତ ବେଲେଶ୍ୱର ବଧିର ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସରୋଜ କୁମାର ଚୌଧୁରୀ ପ୍ରମୁଖ ଯୋଗ ଦେଇଥିଲେ। ବ୍ୟୁରୋ ରିପୋର୍ଟ, ଏସ୍ ନ୍ୟୁଜ୍, ଓଡ଼ିଆ।